ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଗାଡ଼ି ନେଇକି ବାହାରିଗଲି ବିଲକୁ। ତାଙ୍କ ଗାଁରେ ଏବେ ପହଞ୍ଚିଗଲୁ। ଏବେ ସେମାନଙ୍କୁ ଫୋନ୍ କରିବୁ। ଏବେ ସେମାନଙ୍କୁ ଫୋନ୍ କରୁଛି ଆମର ଏଇ ପିଲାଟା କେଉଁଠୁ ଧାନ ବିଡ଼ା ଗୁଡ଼ାକ ଲୋଡ଼ ହେବ ବୋଲି ଫୋନ୍ କରୁଛି। ଫୋନ୍ରେ କଥା ହେଇସାରିଲା। ଏବେ ଯାଉଛୁ ଧାନ ବିଡ଼ା ଗୁଡ଼ାକ ଲୋଡ଼ କରିବା ପାଇଁ। ଏବେ ଲୋଡ଼ ଚାଲିଛି ଧାନ ବିଡ଼ା ଗୁଡ଼ାକ। ଗାଡ଼ିର ଲୁକ୍ ଦେଖ ଭାଇ, କେମିତି ଦେଖାଯାଉଛି। ଲୋଡ଼ ସରିଯାଇଛି। ଏବେ ନେଇକି ଯିବୁ ଧାନ ବିଡ଼ା ଗୁଡ଼ାକ ନେଇକି। ଏବେ ଯାଉଛୁ ଆମେ। ଏବେ ଧାନ ବିଡ଼ା ଗୁଡ଼ାକ ଖାଲି କରାହବ। ଧାନ ବିଡ଼ା ଗୁଡ଼ାକ ଓହ୍ଲାଉଛନ୍ତି ଏବେ। ଓହ୍ଲେଇ ସାରିଲେ ସବୁ ବିଡ଼ା ଗୁଡ଼ାକ। ଏବେ ଆଉ ଜଣଙ୍କର ଧାନ ଆଣିବା ପାଇଁ ଯିବୁ। ଏବେ ଯାଉଛୁ ଆଉ ଜଣଙ୍କର ଧାନ ଆଣିବା ପାଇଁ। ତାଙ୍କର ଆଗରୁ ଟେସର କରିକି ରଖା ହେଇଛି, ଖାଲି ଧାନ ଗୁଡ଼ାକ ଆଣିବୁ। ଆମେ ଆସିକି ପହଞ୍ଚି ଯାଇଛୁ। ସେଇ ମରରେ ରଖା ହେଇଛି ଧାନ ଗୁଡ଼ାକ, ସେଇଗୁଡ଼ାକ ସବୁ ଲୋଡ଼ ହେବ। ଏବେ ଆମେ ପହଞ୍ଚି ଯାଇଛୁ ତାଙ୍କ ଘରକୁ। ଏଠି ଏବେ ଧାନ ଗୁଡ଼ାକ ଖାଲି କରିକି ଆଉ ଗୋଟେ ଜାଗାକୁ ଯିବୁ ଧାନ ଆଣିବା ପାଇଁ।